ବୈବାହିକ ଜୀବନରେ ଖୁସିରେ ରହିବା ପାଇଁ ଏହି କାର୍ଯ୍ୟ ପାଳନ କରନ୍ତୁ। ବେଡ୍ ଆଗରେ ଆଇନା ଲଗାନ୍ତୁ ନାହିଁ। ଡବଲ ବେଡ୍ର ଗଦି ଦୁଇ ଭାଗରେ ନ ହେଉ। ବେଡ୍ରୁମ୍ରେ କୌଣସି ପ୍ରକାର ଧାର୍ମିକ ଚିତ୍ର ଲଗାନ୍ତୁ ନାହିଁ। ଘରର ମୁଖ୍ୟ ବେଡ୍ରୁମ୍ ଘରର ଦକ୍ଷିଣ ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗରେ ହେବା ଦରକାର। ଯଦି ଘରର କୌଣସି ରୁମ୍ ଉପର ତାଲା ରହିଛି, ତ ବେଡ୍ରୁମ୍କୁ ଉପର ତାଲାର ଦକ୍ଷିଣ ପଶ୍ଚିମ କୋଣରେ ହେବା ଦରକାର। ବେଡ୍ରୁମ୍ରେ ଲାଲ ରଙ୍ଗର ବଲ୍ ଲଗାନ୍ତୁ ନାହିଁ। ଦମ୍ପତିଙ୍କୁ ଘର ଦକ୍ଷିଣ ପଶ୍ଚିମ ଦିଗରେ ଶୟନ କରିବା ଉଚିତ। ପତି ପତ୍ନୀ ଶୟନ କକ୍ଷରେ ଗୋଲାପୀ, ହାଲକା ସବୁଜ, ହଳଦିଆ ଓ ନୀଳ ରଙ୍ଗ ବାଛନ୍ତୁ। ବେଡ୍ରୁମ୍ରେ କାଠର ବେଡ୍ ଚୟନ କରନ୍ତୁ, ଫଳରେ ସମ୍ପର୍କରେ ମଧୁରତା ଆସିବ। ବେଡ୍ରୁମ୍ରେ ଯେଉଁ ମୂର୍ତ୍ତି ରଖିବେ, ତାହା ଯୁଗ୍ମ ହେବା ଦରକାର। ବେଡ୍ରୁମ୍ରେ ରାଧାକୃଷ୍ଣ ଫଟୋ ଲଗାଇ ପାରିବେ, ଫଳରେ ସମ୍ପର୍କ ମଜବୁତ ହେବ। ପତି ପତ୍ନୀ ନିଜ ଫଟୋ ପଶ୍ଚିମ ଦିଗରେ ଲଗାଇ ପାରିବେ। ଦାଣ୍ଡ ଦୁଆରେ ନେମ୍ ପ୍ଲେଟ୍ ଲଗାଇବାର ଫାଇଦା। ବାସ୍ତୁଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଘର ମାଲିକଙ୍କୁ ତାଙ୍କ ଦାଣ୍ଡ ଦୁଆରେ ନେମ୍ ପ୍ଲେଟ୍ ଲଗାଇବା ନିହାତି ଆବଶ୍ୟକ, କାରଣ ଏହା ଏକ ସମ୍ମାନର କଥା। ମଥାରେ ଟୀକା ଲଗାଇବା ଯେମିତି ଶୁଭ, ଦାଣ୍ଡ ଦୁଆରେ ନେମ୍ ପ୍ଲେଟ୍ ଲଗାଇବା ମଧ୍ୟ ସେମିତି ଶୁଭ। ମୁଖ୍ୟ ଦ୍ୱାର କିମ୍ବା ତାକୁ ଲାଗି ରହିଥିବା କବାଟରେ ନେମ୍ ପ୍ଲେଟ୍ ଲଗାଇବା ଦ୍ୱାରା ଘର ସମୃଦ୍ଧି ହୋଇଥାଏ। ନେମ୍ ପ୍ଲେଟ୍ରେ ଲେଖାଯାଇଥିବା ନାମ ଯେତେ ସ୍ପଷ୍ଟ ଦେଖାଯାଉଥିବ, ସେତେ ଭଲ। ଅତି କମରେ 2ରୁ 3 ଫୁଟ ଦୂରତାରୁ ଏହାକୁ ଯେମିତି ପଢ଼ି ହେଉଥିବ, ସେଥିପ୍ରତି ନଜର ଦେବା ଆବଶ୍ୟକ। ଘରର ମୁଖ୍ୟ ଦ୍ୱାରକୁ ମ୍ୟାଚିଂ ହେଲା ଭଳି ନେମ୍ ପ୍ଲେଟ୍ ଲଗାଇବା ଦରକାର। ଧ୍ୟାନ ଦେବେ ଯେମିତି ମୁଖ୍ୟ ଦ୍ୱାର ଓ ନେମ୍ ପ୍ଲେଟ୍ ଉପରେ ପର୍ଯ୍ୟାପ୍ତ ଆଲୋକ ପଡ଼ିପାରୁଥିବ। ଆବଶ୍ୟକ ହେଲେ ଏଲ୍ଇଡି ଲାଇଟ୍ ଦ୍ୱାରା ମଧ୍ୟ ଏହାକୁ ଡେକୋରେଟ୍ କରିପାରିବେ। ନେମ୍ ପ୍ଲେଟ୍ ଏମିତି ଧାତୁରେ ତିଆରି ହେବା ଦରକାର, ଯେଉଁଥିରେ ସହଜରେ କଳଙ୍କି ଲାଗୁନଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।